ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଏହି ଆଧ୍ୟାତ୍ମିକ ଚ୍ୟାନେଲ୍ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ହନୁମାନ ମହାବଳୀ ଭୀମଙ୍କୁ ତାଙ୍କର ତିନୋଟି ରୁମ କାହିଁକି ଦେଇଥିଲେ। ଚାଲନ୍ତୁ ତାର ଭିଡ଼ିଓଟି ଆରମ୍ଭ କରିବା। ଗୋଟିଏ ଦିନ ଦେବର୍ଷି ନାରଦ ଯୁଧିଷ୍ଠିରଙ୍କ ପାଖକୁ ଆସିଲେ ଓ କହିଲେ, ତମ ପିତା ସ୍ୱର୍ଗରେ ବହୁତ ଦୁଃଖରେ ଅଛନ୍ତି। ଯୁଧିଷ୍ଠିର ଏହାର କାରଣ ପଚାରିଲେ। ନାରଦ କହିଲେ, ପାଣ୍ଡୁ ବଞ୍ଚିଥିବା ଅବସ୍ଥାରେ ରାଜସୂୟ ଯଜ୍ଞ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଯଜ୍ଞ କରିପାରି ନଥିଲେ। ଏଥିପାଇଁ ସେ ବହୁତ ଦୁଃଖିତ ରହୁଛନ୍ତି। ମହାରାଜ ଯୁଧିଷ୍ଠିର, ଆପଣ ଆପଣଙ୍କ ପିତାଙ୍କର ଶାନ୍ତି ଚାହୁଁଛନ୍ତି ତ ଆପଣ ଏ ଯଜ୍ଞ କରିବା ଦରକାର। ତାପରେ ମହାରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିବା ପାଇଁ ଆୟୋଜନ କଲେ ଓ ଋଷି ପୁରୁଷମୁଗାକୁ ନିମନ୍ତ୍ରଣ କରିବା ପାଇଁ ଚିନ୍ତା କଲେ। ଫ୍ରେଣ୍ଡସ୍, ଋଷି ପୁରୁଷମୁଗା ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ ଓ ଋଷି ପୁରୁଷମୁଗାଙ୍କର ଅଧା ଶରୀର ପୁରୁଷ ଓ ଆଉ ଅଧା ଶରୀର ମୃଗ ବା ହରିଣର ଥିଲା। ମହାରାଜ ଯୁଧିଷ୍ଠିର ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଭୀମକୁ ବାଛିଥିଲେ ଓ ଭୀମ ଋଷି ପୁରୁଷମୁଗାକୁ ଆଣିବା ପାଇଁ ବନକୁ ଚାଲିଗଲେ। ଭୀମ ଗଲାବେଳେ ଅଧା ବାଟରେ ତାଙ୍କର ହନୁମାନଙ୍କ ସହ ଦେଖା ହେଲା। ହନୁମାନ ଭୀମକୁ ତାଙ୍କ ଶରୀରର ତିନୋଟି ରୁମ ଦେଲେ ଓ ଭୀମକୁ କହିଲେ, ଏହି ତିନୋଟି ରୁମ ତମ ପାଖରେ ରଖ, ବିପଦ ସମୟରେ ଏହା ତମ କାମରେ ଆସିବ। ଭୀମ କିଛି ଦୂର ଗଲା ପରେ ଭୀମକୁ ଋଷି ପୁରୁଷମୁଗା ଦେଖାଗଲେ। ଋଷି ଶିବଙ୍କ ଆରାଧନା କରୁଥିଲେ। ଭୀମ ତାଙ୍କ ପାଖକୁ ଗଲେ, ତାଙ୍କୁ ପ୍ରଣାମ କଲେ ଓ ହସ୍ତିନାପୁରକୁ ଆସିବା ପାଇଁ ନିମନ୍ତ୍ରଣ ଦେଲେ। ଋଷି ପୁରୁଷମୁଗା ଯିବା ପାଇଁ ରାଜି ହୋଇଗଲେ, କିନ୍ତୁ ଭୀମଙ୍କ ଆଗରେ ଏକ ସର୍ତ୍ତ ରଖିଲେ କି ଭୀମକୁ ଋଷି ପୁରୁଷମୁଗାଙ୍କ ଆଗରୁ ହସ୍ତିନାପୁରରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ଭୀମକୁ ଖାଇଦେବେ। ଭୀମ ଏ ସର୍ତ୍ତ ମାନିନେଲେ। ତାପରେ ଭୀମ ହସ୍ତିନାପୁରକୁ ଦୌଡ଼ିବାକୁ ଲାଗିଲେ। ଭୀମ ଯେତେବେଳେ ପଛକୁ ଅନାଇଲେ, ସେ ଦେଖିଲେ କି ଋଷି ପୁରୁଷମୁଗା ତାଙ୍କୁ ଆଉ ଟିକେରେ ଧରିଦେବେ। ଏହା ଦେଖି ଭୀମ ଆହୁରି ଜୋରରେ ଦୌଡ଼ିବାକୁ ଲାଗିଲେ। ତାପରେ ଭୀମଙ୍କର ହନୁମାନ ଦେଇଥିବା ତିନୋଟି ରୁମ କଥା ମନେ ପଡ଼ିଲା। ଭୀମ ଦୌଡ଼ୁଥିବା ଅବସ୍ଥାରେ ତାହା ଭିତରୁ ଗୋଟିଏ ରୁମ ତଳକୁ ପକାଇଦେଲେ। ରୁମଟି ତଳେ ପଡ଼ିବା ପରେ ଲକ୍ଷେ ଶିବଲିଙ୍ଗରେ ପରିଣତ ହୋଇଗଲା। ଋଷି ପୁରୁଷମୁଗା ଶିବଙ୍କର ପରମ ଭକ୍ତ ଥିଲେ। ଏସବୁ ଲିଙ୍ଗକୁ ପ୍ରଣାମ କରି କରିକା ଗଲେ। କିଛି ଦୂର ଗଲା ପରେ ଭୀମଙ୍କୁ ଲାଗିଲା ଋଷି ପୁଣି ଆଉ ଥରେ ତାଙ୍କୁ ଧରି ପକାଇବେ। ସେ ଆଉ ଗୋଟେ ରୁମ ପୁଣି ତଳେ ପକାଇଦେଲେ। ପୁଣି ସେ ରୁମ ଲକ୍ଷେ ଶିବଲିଙ୍ଗରେ ପରିଣତ ହୋଇଗଲା। ଏମିତି ଭୀମ ତିନିଥର କଲେ। ଯେତେବେଳେ ଭୀମ ହସ୍ତିନାପୁରର ପ୍ରବେଶ ଦ୍ୱାରରେ ପହଞ୍ଚିବାକୁ ଯାଉଥିଲେ, ସେହି ସମୟରେ ବହୁତ ଜୋରରେ ଦୌଡ଼ି ଆସି ଋଷି ପୁରୁଷମୁଗା ଭୀମଙ୍କ ଗୋଡ଼ ଧରି ପକାଇଲେ। ଯେତେବେଳେ ଋଷି ପୁରୁଷମୁଗା ଭୀମଙ୍କ ଗୋଡ଼ ଧରିଲେ, ସେତେବେଳେ ଭୀମଙ୍କ ଅଧା ଶରୀର ପ୍ରବେଶ ଦ୍ୱାର ଭିତରେ ଥିଲା ଓ ଋଷି ପୁରୁଷମୁଗା ଭୀମକୁ ଖାଇବାକୁ ଯାଉଥିଲେ। ଭୀମ କହିଲେ କି ମୁଁ ପ୍ରବେଶ ଦ୍ୱାର ଭିତରେ ଅଛି, ଆପଣ ମୋତେ ଖାଇପାରିବେ ନାହିଁ। କିନ୍ତୁ ଋଷି ପୁରୁଷମୁଗା ଭୀମଙ୍କ ଗୋଡ଼ ଧରି ପକାଇଥିଲେ, ସେଥିପାଇଁ ତାଙ୍କୁ ଖାଇବାକୁ ଚାହୁଁଥିଲେ। ସେହି ସମୟରେ ମହାରାଜ ଯୁଧିଷ୍ଠିର ଓ ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କଲେ। ତାପରେ ଭୀମ ଓ ଋଷି ପୁରୁଷମୁଗାକୁ ଶାନ୍ତ କଲେ। ଋଷି ପୁରୁଷମୁଗା ମହାରାଜ ଯୁଧିଷ୍ଠିରଙ୍କୁ ନ୍ୟାୟ କରିବାକୁ କହିଲେ। ମହାରାଜ ଯୁଧିଷ୍ଠିର କହିଲେ କି ଭୀମଙ୍କ ଗୋଡ଼ ଖାଲି ବାହାରେ ଅଛି, ଆପଣ କେବଳ ଭୀମଙ୍କ ଗୋଡ଼କୁ ଖାଇପାରିବେ। ମହାରାଜ ଯୁଧିଷ୍ଠିର ନ୍ୟାୟରେ ଋଷି ପୁରୁଷମୁଗା ବହୁତ ଖୁସି ହେଲେ ଓ ସେ ଭୀମକୁ ଜୀବନ ଦାନ ଦେଇଦେଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।